ଦେଖନ୍ତୁ ସାଙ୍ଗମାନେ ମା ହାଣ୍ଡି ସାଳରେ ବସିଥିଲୁ, ତେଣୁ ହଠାତ୍ ମୋମୋ ଖାଇବା ପାଇଁ ମନ ହେଇଥିଲା ମୋମୋ, ସେଥିପାଇଁ ଆମେ ନିଜ ହାତରେ ବନାଇଥିଲୁ ମୋମୋ। ଦେଖନ୍ତୁ ପ୍ରଥମେ ସୋୟାବିନ୍କି ଭଲ ଭାବରେ ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ କରାଯାଇଥିଲା ପାଣିରେ ପକାଇ, ମାନେ ବତୁରିଲା ପରେ ତାପରେ ଛୋଟ ଛୋଟ କରି ପରିବାକୁ ପିଆଜ, କଞ୍ଚା ଲଙ୍କା, ବନ୍ଧାକୋବି ଏବଂ କଞ୍ଚା ଲଙ୍କା ସମସ୍ତ ପରିବାକୁ ଭଲ ଭାବରେ ଛୋଟ ଛୋଟ ଗୁଣ୍ଡ କରି ଚିପୁଡ଼ାଇ ଏଥିରେ ପକାଇ ଭଲ ଭାବରେ ସେ ଦାଦା ଜଣ ଗୁଆଇଥିଲେ। ଆଉ କିଛି ସିକ୍ରେଟ୍ ମସଲା ମଧ୍ୟ ଥିଲା, ସେ ମସଲାକୁ ସେ ଦାଦା ଜଣ ଭଲ ଭାବରେ ଗୁଆଇ ତାପରେ ମୋମୋ କରି ବେଲାଇଥିଲେ। ପୁରୀ ପରି ବେଲି ସେଥିରେ ମସଲାଟିକୁ ଦେଇ ଭଲ ଭାବରେ ଦେଖନ୍ତୁ ଡିଜାଇନଟି ସେ ଭାଇ ମୋର କରୁଛନ୍ତି। ବର୍ତ୍ତମାନ ସେ ହେଉଛି ଗୁଆରେ ମୋର ସମୀର ଭାଇ, ଦେଖୁଛନ୍ତି ତ। ତାପରେ ଆମର ମନ ହୋଇଥିଲା ଅଧେ ମୋମୋକୁ ପନିର ଦେଇ କରିବା, ଆଉ ଅଧେ ମୋମୋକୁ ଦେଖନ୍ତୁ ପନିର ଦେଇ ଭଲ ଭାବରେ ତାକୁ ଗୁଆଇ କରି ବନାଇଥିଲେ। ତାପରେ ଖାଇବା ପାଇଁ ଚଟଣି ଦରକାର ଥିଲା। ଚଟଣିରେ 10ରୁ 15ଟି ଶୁଖିଲା ଲଙ୍କାକୁ 5ରୁ 6ଟା ରସୁଣ ଏବଂ ଗୋଟେ ଅଳେଇଚ ଏବଂ କିଛି ଟମାଟୋ ରସ ମଧ୍ୟ ଥିଲା। ତାହେଲେ ଯାଇ ଚଟଣିଟି ଭଲ ଲାଗିବ। ତେଣୁ ହାଫ୍ ବଏଲ୍ ମୋମୋରେ ଦେଖନ୍ତୁ ମୁଁ ଟିକେ ଚଟଣି ଲଗାଇ ଖାଇଥିଲି। ପୁରା ପ୍ରବଳ ମାତ୍ରାରେ ଟେଷ୍ଟ ହେଇଥିଲା, ପ୍ରବଳ ରାଗ ମଧ୍ୟ ହେଇଥିଲା। ଆଉ କିଛି ମୋମୋକୁ ଦେଖନ୍ତୁ ମୁଁ ବୋଧେ ଫ୍ରାଏ କରୁଛି ଏବଂ ଫୁଲ୍ ବଏଲ୍ ମୋମୋ ଏବଂ ହାଫ୍ ବଏଲ୍ ମୋମୋକୁ ଦେଖନ୍ତୁ ସୁନ୍ଦର ଭାବରେ ରଖିଛି। ଏବେ ଖାଇବି। ଖାଇଲା ପରେ ଆପଣମାନଙ୍କୁ ମୁଁ କହିବି ଟେଷ୍ଟି ବର୍ତ୍ତମାନ କେମିତି ହେଇଛି। ଦେଖନ୍ତୁ ଏବେ ମୁଁ ଖାଇବା ଆରମ୍ଭ କଲି। ଆପଣମାନଙ୍କୁ ଖାଇଲା ପରେ ଆପଣମାନଙ୍କୁ କହୁଛି ଟେଷ୍ଟି କେମିତି ହେଇଛି। ହାଫ୍ ବଏଲ୍ ମୋମୋରେ ତ ବହୁତ ସୁନ୍ଦର ଲାଗୁଥିଲା ଏବଂ ଫୁଲ୍ ବଏଲ୍ ମୋମୋରେ ବି ଦେଖନ୍ତୁ ପ୍ରବଳ ମାତ୍ରାରେ ଟେଷ୍ଟ ହୋଇଥିଲା ଏବଂ ଲଙ୍କାର ଯେଉଁ ଚଟଣିଟା ଥିଲା ପ୍ରବଳ ମାତ୍ରାରେ ରାଗ ହେଇଥିଲା, କିନ୍ତୁ ଟେଷ୍ଟ ମଧ୍ୟ ଜବର ଲାଗୁଥିଲା। ତେଣୁ ମୁଁ ହାଫ୍ ବଏଲ୍ ମୋମୋ ଖାଇଲା ପରେ ତାପରେ ହେଉଛି ଫ୍ରାଏ ମୋମୋକୁ ଦେଖନ୍ତୁ ଖାଇଲି, ପୁରା ଗରମ ହେଇଥିଲା। ତେଣୁ ପାଟିରେ ମଧ୍ୟ ପୁରା ନିଆଁ ରଙ୍ଗ ଯେମିତି ଲାଗୁଥିଲା, ମୁଁ ସମ୍ଭାଳି ପାରିନଥିଲି, ଏତେ ଜୋରରେ ତାତିଲା। ଏବଂ ଲଙ୍କାଟି ମଧ୍ୟ ଲଙ୍କା ଚଟଣି ଯେଉଁ ଲାଗିଥିଲା ସିଏ ପୁଣି ପ୍ରବଳ ରାଗ, ତେଣୁ ସମ୍ଭାଳି ପାରିନଥିଲି। ତେଣୁ ପ୍ରବଳ ମାତ୍ରାରେ ରାଗ ହେଇଥିଲା, ଯାହାକି ମୋ ଆଖିରୁ ମଧ୍ୟ ଲୁହ ଆସିଥିଲା, ଜିଭ ମଧ୍ୟ ପ୍ରବଳ ମାତ୍ରାରେ ପୋଡ଼ୁଥିଲା। ତଥାପି ମୁଁ ଖାଇବା ଛାଡ଼ିନଥିଲି ମୋମୋ। ତାପରେ ଖାଇଥିଲି ମନ ଶାନ୍ତି କରି ମୋମୋ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନେ ବାହାରୁ ମୋମୋ ନ ଆଣି ନିଜ ଘରେ ଆପଣମାନେ ମୋମୋ ବନାନ୍ତୁ ଏବଂ ଖାଆନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଆମର ନୂତନ ଆପଣମାନଙ୍କୁ ଯଦି ମୋ ମୋମୋ ଖାଇବାର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ ତେଣୁ ମୋ ଚ୍ୟାନେଲ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ତାହେଲେ ଯାଇ ମୋର ସମସ୍ତ ନୂତନ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି।